ଆପଣ ମାନେ ବର୍ତ୍ତମାନ ଏଇଠି ଯେଉଁ ଗୋମାତାଙ୍କୁ ଦେଖୁଛନ୍ତି, ତାଙ୍କ ଆଖିରୁ ଲୁହ ଝରୁଛି, ତାଙ୍କ ମୂଳଦ୍ୱାରଟି ପଚିଯାଇଛି, ତାଙ୍କ ଅଣ୍ଟା ଭାଙ୍ଗି ଯାଇଛି, ସେ ଠିକ୍ ସେ ଠିଆ ହେଇପାରୁନାହାନ୍ତି, ତାଙ୍କୁ ସପୋର୍ଟ ଦିଆହେଇକି ଠିଆ କରାଯାଇଛି, ଆପଣମାନେ ଜାଣିଛନ୍ତି ଅବସ୍ଥା କାହିଁକି ହେଇଛି। ଆପଣମାନଙ୍କ ଭିତରୁ କେହି ଜଣେ, କାହିଁକି ନା ଇଏ ଗୋମାତାଙ୍କ କାନରେ ଗୋଟେ ଟ୍ୟାଗ୍ ଲାଗିଛି, ତ କେହି ଜଣେ କ୍ଷୀର ଖାଇଲା ଜୀବନ ସାରା, ସିଏ ତାକୁ କ୍ଷୀର ଦେଲେ, କ୍ଷୀର ଦେଲା ପରେ ଯେତେବେଳେ ତା କ୍ଷୀର ଦେବା ସରିଗଲା, ତାକୁ ଗୋରୁ ମାଫିଆଙ୍କୁ ବିକ୍ରି କରିଦେଲେ। ଗୋରୁ ମାଫିଆଙ୍କୁ କେମିତି ନେଲେ, ତାଙ୍କ ଆଖିରେ ଲଙ୍କା କଞ୍ଚା ଲଙ୍କାକୁ କାଟିକି ତାଙ୍କ ଆଖିରେ ପୁରାଗଲା, ତାଙ୍କ ଆଖି ଏବେ ବି ନଷ୍ଟ ଅବସ୍ଥାରେ ଅଛି, ଟ୍ରିଟମେଣ୍ଟ ଚାଲିଛି, ଏପର୍ଯ୍ୟନ୍ତ ସୁସ୍ଥ ହୋଇନାହାନ୍ତି। ତାଙ୍କ ମଳଦ୍ୱାରରେ କଞ୍ଚା ଲଙ୍କାକୁ ଗୁଣ୍ଡ କରିକି ଛେଚିକି ତାଙ୍କ ମଳଦ୍ୱାରରେ ପୁରାଗଲା, ଯାହାଫଳରେ କି ତାଙ୍କୁ ରାତି ସାରା ପୋଡ଼ା ଜଳା ହେବ, ଯାହାଫଳରେ ସିଏ ଆଉ ଶୋଇବେନି, ଟ୍ରକ୍ ଭିତରେ ସିଧା ଠିଆ ହେଇକି ରହିବେ, ଏବଂ ତାଙ୍କୁ ସୁବିଧା ହେବ ସେଇ ଟ୍ରକ୍ ଭିତରେ, ଯେଉଁ ଟ୍ରକ୍ ଭିତରେ ମାତ୍ର 10-12 ଗୋମାତା ଯାଇପାରିବେ, ସେଇ ଟ୍ରକ୍ ଭିତରେ 50-100 ଗୋମାତାଙ୍କୁ ସପ୍ଲାଏ କରାଯିବ, ଯାହାଫଳରେ କି ତାଙ୍କର ଆଜି ଅବସ୍ଥା କ'ଣ ଦେଖନ୍ତୁ। ଇଏ ଅବସ୍ଥା ପାଇଁ ଦାୟୀ କେବଳ ଆପଣମାନେ, ଆଉ ଆମରି ସମାଜ ଦାୟୀ, ଯେଉଁ ସମାଜର ଲୋକମାନେ କ'ଣ କରୁଛନ୍ତି, ଜୀବନ ସାରା ଜଣଙ୍କ ପାଖରୁ କ୍ଷୀର ଖାଉଛନ୍ତି, ନିଜ ମାଆ ବି ଜୀବନ ସାରା କ୍ଷୀର ଦେଉନି, କିନ୍ତୁ ଏ ଗୋମାତା ଜୀବନ ସାରା କ୍ଷୀର ଦେଉଛି। ଯେତେବେଳେ କ୍ଷୀର ସରିଯାଉଛି, ଯେତେବେଳେ ତାଙ୍କର ଉପଯୋଗୀ କିଛି ହେଉନି, ଘରୁ ଫୋପାଡ଼ି ଦେଉଛନ୍ତି, ଗୋରୁ ମାଫିଆଙ୍କୁ ବିକ୍ରି କରିଦେଉଛନ୍ତି। ଯଦି ଆପଣଙ୍କ ମାଆ ଆପଣଙ୍କର କୌଣସି କାମରେ ଆସିପାରିବ ନାହିଁ, ବା ଆପଣଙ୍କ ମାଆ ଆପଣଙ୍କୁ କ୍ଷୀର ଦେଇପାରିବନି, ଆପଣ କ'ଣ କଂସେଇକୁ ବିକ୍ରି କରିଦେବେ? ଯଦି ନୁହଁ, ତାହେଲେ ଇଏ ଗୋମାତାକୁ କେମିତି ଆପଣ ବିକ୍ରି କରୁଛନ୍ତି ଯେ ଜୀବନ ସାରା ଆପଣଙ୍କୁ କ୍ଷୀର ଦେଉଛି? ତା ଆଖିରେ କଞ୍ଚା ଲଙ୍କା ପୁରାଯାଇଛି, ତା ମୂଳ ଦ୍ୱାରରେ କଞ୍ଚା ଲଙ୍କା ପୁରାଯାଉଛି। ଥରେ ୟା ଜାଗାରେ ଆପଣଙ୍କ ନିଜ ମାଆକୁ ଆଣିକି ଦେଖନ୍ତୁ, କ'ଣ ଏଇଟା କେବେ ସମ୍ଭବ, ଆଉ ଇଏ ସବୁ କରିବା କ'ଣ ଆପଣଙ୍କର ଉଚିତ? ଥରେ ତ ଚିନ୍ତା କରନ୍ତୁ, ଯିଏ ଆପଣଙ୍କୁ ଜୀବନ ସାରା କ୍ଷୀର ଦେଲା, ଆପଣ ତାକୁ ତା ବଦଳରେ କ'ଣ ଦେଲେ? ଏଇଠି ଯେଉଁ ଭାଇମାନେ ସେବା କରୁଛନ୍ତି, ଏମାନେ କ'ଣ ଠିକା ନେଇଛନ୍ତି? ଆପଣମାନେ ଯାହାକୁ ଫୋପାଡ଼ି ଦେବେ, ସେମାନେ ଆଣିକି ସେବା କରିବେ? ତେଣୁ ଆମେ ସମସ୍ତେ ଏହା ପାଇଁ ତତ୍ପର ହେବା ଦରକାର, ଆଉ ଟିକେ ମନ ଭିତରେ ଦୟା ଭାବ ଆସିବା ଦରକାର। ମ୍ୟାକ୍ସିମମ୍ ଦେଖିପାରୁଥିବେ ସମସ୍ତଙ୍କ ଲାଞ୍ଜ କେତେ ଆଘାତ ପାଇଛି, ସବୁ କଟିଯାଇଛି। କାରଣ ହେଉଛି, ଯେତେବେଳେ ସେଟା ତାଙ୍କୁ ଟ୍ରକ୍ରେ ଯେତେବେଳେ ନିଆଯାଏ, ତାଙ୍କ ଲାଞ୍ଜ ପୁରା ଟେକିକି ପୁରା ବାନ୍ଧିକି ଉପରକୁ କରିକି ତାଙ୍କୁ ଉପରୁ ପୁରା ଟଣା ହେଇକି, ଆଉ ଲାଞ୍ଜ ପୁରା ଟାଇଟ୍ କରିକି ବନ୍ଧା ହେଇଥାଏ। ଯେତେବେଳେ ସେଟାକୁ ତଳକୁ ଆମେ ଓହ୍ଲାନ୍ତି, ଗୋଶାଳା ଆସିକି ଯେତେବେଳେ ରେସ୍କ୍ୟୁ, ଯେତେବେଳେ ଇଏ ଭାଇମାନେ ନହେଲେ ପୋଲିସ ଭାଇମାନେ ଯେତେବେଳେ ଆସିକି ରେସ୍କ୍ୟୁ କରନ୍ତି, ସେଟାକୁ ନର୍ଭ ସିଷ୍ଟମ୍ଟା ପୁରା ଆଫେକ୍ଟେଡ଼୍ ହେଇକି ସେଟା ପୁରା ଛିଡ଼ି ଯାଇଥାଏ ସେ ଇଏ ପାଇଁ ଲାଞ୍ଜ। ଆପଣ ଦେଖିପାରୁଥିବେ ସେମାନେ ଯେତେବେଳେ ଆମେ ତାଙ୍କୁ ଯେତେବେଳେ ଦେଖୁ, ସେମାନେ ଆଖିରୁ ଆପଣ ଦେଖିପାରିବେନି, ସେମାନେ ଲିଟରାଲି କାନ୍ଦୁଥାନ୍ତି। ସେମାନେ ଯେଉଁ କଷ୍ଟ ଅନୁଭବ ସେମାନେ କରୁଥାନ୍ତି, ତାକୁ ଦେଖିକି ଆମେ ତ ରହିପାରୁନୁ, ଆମେ ଏତେ ପ୍ୟାନିକ୍ ଆମେ ବି କରିଯାଉ। କାରଣ ସେ ଟାଇମ୍ରେ ତାଙ୍କୁ ଯେତେବେଳେ ରେସ୍କ୍ୟୁ କରୁ, କିଏ ଗଳି ପଡ଼ନ୍ତି, ତାମାନେ ଉଠିପାରନ୍ତିନି, ତ ଏମିତି କିଛି ଜାଗାରେ ସେମାନେ ମୁଣ୍ଡ ବି ତାଙ୍କର ବୁଲେଇକି ସେମାନେ ଠିଆ ବି ହେଇପାରନ୍ତିନି, ଗଳି ପଡ଼ନ୍ତି। ତ ତାଙ୍କୁ ଯେତେବେଳେ ଆମେ ରେସ୍କ୍ୟୁ କଲା ପରେ, ତାପରେ ଯେଉଁ କଷ୍ଟଟା ଆମେ ଅନୁଭବ କରୁ, ତ ବହୁତ ନିରୀହ ଏମାନେ। ଏମାନେ କ'ଣ ଜାଣିଛନ୍ତି, ତାଙ୍କର ବାସ୍ ସେମାନେ ଦେବା ଶିଖିଛନ୍ତି, ନେବା କିଛି ଶିଖିନାହାନ୍ତି। ତାଙ୍କ ଇଏରେ ମଣିଷ ସମସ୍ତେ ଏଟାକୁ ବୁଝିପାରୁନାହାନ୍ତି, ତାଙ୍କର ସିଚୁଏସନ୍ କ'ଣ ଥାଏ, ମାନେ ତାଙ୍କର ଖଣ୍ଡିଆ ଖବର ହେଇଯିବ, ଲାଞ୍ଜ ଯେମିତି କଟିଯାଇଥାନ୍ତି, ବହୁତ କଷ୍ଟରେ ଥାନ୍ତି ସେମାନେ। ତାଙ୍କୁ ଇମିଡ଼ିଏଟ୍ଲି ଯେଉଁ ଫାଷ୍ଟ ବଡି କଣ୍ଡିସନ୍, ସେମାନେ ଉଠିପାରନ୍ତିନି, ତାଙ୍କୁ ଇମିଡ଼ିଏଟ୍ଲି ଆମେ ଯେଉଁ ଉଠିପାରନ୍ତିନି, ଟ୍ରକ୍ରେ ଏମିତି ବନ୍ଧା ହେଇ, ଯେଉଁ ବ୍ଲଡ୍ ସର୍କୁଲେସନ୍ ତାଙ୍କର ବନ୍ଦ ହେଇକି ଥାଏ, ପ୍ଲସ୍ ତାଙ୍କୁ ଯେଉଁ ଟର୍ଚର୍ ହେଇଥାଏ, ଲଙ୍କାଗୁଣ୍ଡ ଯେଉଁ ଟର୍ଚର୍ ହେଇଥାନ୍ତି, ସେମାନେ ପ୍ୟାନିକ୍ ହେଇକି ଥାନ୍ତି, ସେମାନେ ଡରିକି ଥାନ୍ତି। ତ ତାଙ୍କୁ ଯେତେବେଳେ ଓହ୍ଲେଇ ଦିଆଯାଏ, ସେମାନେ ତ କ୍ଷତ ବିକ୍ଷତ ମାନେ ଚିଞ୍ଛତ୍ର ହେଇଯାନ୍ତି। ସେମାନେ ଭାବି ମାନେ ଓହ୍ଲେଇଲା ପରେ ସେମାନେ ଆଜାଦିର ମୁକ୍ତି ପାଇଲୁ, ସେମାନେ ଫିଲ୍ କରନ୍ତି ଆମେ ମୁକ୍ତି ପାଇଲୁ, ବଟ୍ ସେମାନେ ଏମିତି କଣ୍ଡିସନରେ ଥାନ୍ତି, ସେମାନେ ଚାଲି ବି ପାରନ୍ତିନି, କାହିଁକିନା ତାଙ୍କୁ ଯେଉଁ ରେଟ୍ରେ ବନ୍ଧା ହେଇଥାଏ, ଯେଉଁ ବ୍ଲଡ୍ ତାଙ୍କର ବନ୍ଦ ସର୍କୁଲେସନ୍ ବନ୍ଦ ହେଇକି ଥାଏ, ସେ ପଡ଼ିଯାଆନ୍ତି। ପର ମୁହୂର୍ତ୍ତରେ ସେମାନେ ଆସ୍ତେ ଆସ୍ତେ ସେମାନେ କିଛି ଦିନେ, 2-4, 5 ପରେ ଯେତେବେଳେ ସେମାନେ ଟିକେ ସୁସ୍ଥ, ମାନେ ତାଙ୍କୁ ଟ୍ରିଟମେଣ୍ଟ ଚାଲେ, ତାପରେ ରିକଭର କରନ୍ତି, ସେମାନେ ଟିକେ ରିଲାକ୍ସ ଫିଲ୍, ତାର ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ତ ଗୋଟେ ଗୋଡ଼ ମାନେ ତାର ଅଣ୍ଟା ପାଖରୁ ସେଟା ଖସି ଯାଇଛି, ଯେଉଁଟାକି ତାର ଟ୍ରିଟମେଣ୍ଟ ପାଇଁ ବହୁତ ଆମେ ଚେଷ୍ଟା କଲୁ, ବଟ୍ ସେଟା ଆଉ ହେଇପାରିବନି, ଟ୍ରିଟମେଣ୍ଟ ରିକଭର ହେଇପାରିବନି। ତ ତାର ଯେଉଁ ଅବସ୍ଥାରେ ଆପଣ ଦେଖିପାରୁଛନ୍ତି, ଯେଉଁ ଦାଗ ଦେଖୁଛନ୍ତି, ଏସବୁ ବ୍ଲିଡ଼ିଂ ଆପଣ ହେଇକି ଥିଲା, ସେସବୁ ବର୍ତ୍ତମାନ ଶୁଖିଗଲା, ଆମେ ତାକୁ ଟ୍ରିଟମେଣ୍ଟ କଲା ପରେ ସେ ଶୁଖିଯାଇଛି, କିନ୍ତୁ ତାର ଯେହେତୁ ଏଇଟା ପଡ଼ି ରହିଛି, ବିଗତ ମାସେ ଉପରେ ହେଇଗଲା ସେ ପଡ଼ିକି ରହିଛି, ତାର ତାକୁ ଉଠିଆ କରଉଛୁ, ବସଉଛୁ, ଏପଟ ସେପଟ କରଉଛୁ। କ'ଣ କେମିତି ଭାଙ୍ଗିଲା ତା ଅଣ୍ଟା, କ'ଣ କେମିତି ତାକୁ ଯେତେବେଳେ ଗାଡ଼ିରେ ସେମାନେ ନେଇକି ଆସୁଛନ୍ତି, ସେ ଯେଉଁ ଅବସ୍ଥାରେ ତାକୁ ଗୋଟିଏ ଗାଡ଼ିରେ ଆପଣଙ୍କର ଯେଉଁ ଜାଗାରେ 10-8 ଯିବା କଥା, ସେ ଜାଗାରେ ଯଦି 50 ଆପଣ ଆନିମଲ୍କୁ ପୁରେଇବେ, ସେ ତା ଉପରେ ପଡ଼ି ସେ ଭିତରେ ତ ଇଭିନ୍ ମରିବି ଯାଉ, ଷ୍ଟାମ୍ପେଡ଼୍ ହେଇକି ମରିବି ଯାଉଛନ୍ତି। ଯେତେବେଳେ ଆମେ ଓହ୍ଲେଇଲୁ, 2 ସେ ଭିତରେ ହିଁ କଣ୍ଟେନର୍ ଭିତରେ ମରିଯାଇଥିଲେ, ତାପରେ ଆଉ ଗୋଟେ 2-4 ପରେ ତାପରେ ମରିଗଲା। ସେଇଭଳିଆ ଏଇ ଯେ ପଡ଼ିଛି, ସେଭଠୁ ପଡ଼ିଛି, ତାକୁ ଟ୍ରିଟମେଣ୍ଟ ଆମେ କରୁଛୁ, ଭଗବାନଙ୍କ ଆଶୀର୍ବାଦ କେବେ ସେ ଠିକ୍ ହେବ, ଠିକ୍ ହେଲେ ତାକୁ ଆମେ ଫେରେ ପୁନର୍ବସ୍ତାକୁ ସେ ଫେରିବ ଚେଷ୍ଟା କରୁଛୁ, ତାକୁ ଓହ୍ଲେଇକି ତାକୁ ଠିଆ ବି କରୁଛୁ।
ବ୍ୟବସ୍ଥା କରିଛି ତାର କେପେ କରୁଛି ହଁ ଖାଇବା ପିଇବା ସେ ଖାଉଛି ଭଗବାନଙ୍କ ଦୟାରୁ ତ ମୁହଁରେ ବି ରକ୍ତ ଲାଗିଛି ଆଖିରେ ହଁ ତାର ଏଇ ଯେଉଁ ଆଖିରେ ଦେଖୁଛନ୍ତି ଲଙ୍କା ଗୁଣ୍ଡ ସେ ବ୍ଲିଡ଼ିଂ ତାକୁ ଯେତେବେଳେ ଡ୍ରେସିଂ କରୁ ଡ୍ରେସିଂ କଲେ ବ୍ଲଡ଼ ତାକୁ ସଫା କରିକି ଗଲାଠୁ ସେଠି ଟିକେ ଟିକେ ଲାଗିଛି ଆପଣମାନେ କହୁଛନ୍ତି ଗୋମାତା ଏଠି ଶୋଇଛି ଗୋମାତା ଉଠିବାର ସକ୍ଷମତା ବି ନାହିଁ କାରଣ ଆପଣମାନେ ଯେତେବେଳେ ଗୋରୁ ବେପାରୀକୁ ଆକୁ ବିକିଦେଲେ ସେତେବେଳେ ସିଏ ଯେଉଁ କ୍ରୁରତାର ସହିତ ବାନ୍ଧିକି ଟ୍ରକ୍ରେ ନେଲା ସେ ତ ଅଣ୍ଟା ଭାଙ୍ଗି ଦେଇଛି ଗୋଡ଼ ବି ଭାଙ୍ଗି ଯାଇଛି ଦେହ ସାରା କ୍ଷତାକ୍ତ ଆଖିରୁ ଲୁହ ଏବେ ବି ଶୁଖୁନି ଲୁହ ସେମିତି ଝରି ଚାଲିଛି କାରଣ ତା ଆଖିରେ ପୁରା ହେଇଯାଇଥିଲା କ'ଣ କଞ୍ଚା ଲଙ୍କା ଗୋଟେ ଆଖିରୁ ଲୁହ ଧାରଧାର ହେଇକି ଗଳି ଚାଲିଛି ଆଉ ଗୋଟେ ଆଖିରୁ ରକ୍ତ ବି ଝରୁଛି ମୁହଁ ଖଣ୍ଡିଆ ହେଇଛି ଦେହ ସାରା ଖଣ୍ଡିଆ ଦାଗ କାହିଁକି ଜାଣିଛନ୍ତି ଆପଣ ଯେଉଁ ନୃସଙ୍ଗ ଗୋରୁ ବେପାରୀକୁ ତାକୁ ବିକ୍ରି କରିଥିଲେ ସାମାନ୍ୟ କିଛି ପଇସା ପାଇଁ ସିଏ ତାର ଏଇ ଅବସ୍ଥା କରିଛି ତା ମାଂସ ଖାଇବା ପାଇଁ କିନ୍ତୁ କିଛି ଗୋରକ୍ଷକମାନେ ବା ପୋଲିସ ପ୍ରଶାସକମାନେ ତାକୁ ଉଦ୍ଧାର କରିକି ଆଣି ଏଠି ରଖିଛନ୍ତି ତାରି ଭଳିଆ ଏଠି ଅନେକ ଗୋମାତା ପଡ଼ିଛନ୍ତି କିଏ ଉଠିପାରୁନି କାହାର ଗୋଡ଼ ଭାଙ୍ଗି ଯାଇଛି କାହାର ଅଣ୍ଟା ଭାଙ୍ଗି ଯାଇଛି କାହା ଆଖି କଣା ହେଇଯାଇଛି କିଏ ଖାଇବି ପାରୁନି ମାଢ଼ି ଭାଙ୍ଗି ଯାଇଛି ତ ଏସବୁ କାହା ପାଇଁ କେବଳ ଆପଣମାନଙ୍କ ପାଇଁ ଯେଉଁମାନେ ସାମାନ୍ୟ କିଛି ପଇସା ପାଇଁ ଘରେ ପାଳୁଥିବା ଗୋମାତାକୁ କଂସେଇ ହାତରେ ଟେକି ଦେଉଛନ୍ତି ତେଣୁ ବିଚାର ଆପଣମାନଙ୍କର ଆପଣମାନଙ୍କୁ ଇଏ ଦୟନୀୟ ଅବସ୍ଥା ଇଏ କରୁଣ ଅବସ୍ଥା ଦେଖିଲା ପରେ ଦୁଃଖ ଲାଗୁଛି କି ନାହିଁ ଆମେ ଜାଣିନୁ କିନ୍ତୁ ଏହା ନିଶ୍ଚୟ ଆପଣମାନଙ୍କ ମନ ଭିତରେ ଏକ ପ୍ରଶ୍ନ ସୃଷ୍ଟି କରୁଥିବ କ'ଣ ଆମେ ଏତେ ନିର୍ଦ୍ଦୟ ସାମାନ୍ୟ କିଛି ପଇସା ପାଇଁ ଗୋଟେ ଜୀବନର ନିଲାମ କରିଦେଉଛେ।